ନମସ୍କାର, ଜୟ ଜଗନ୍ନାଥ। ପିଠା ସଙ୍ଗେ କ୍ଷୀର ଖାଇବାକୁ ଦେଇ ସ୍ୱାମୀଙ୍କୁ ଦେଲି ଡ୍ୟୁଟି ପଠାଇ। ସ୍ୱାମୀ କହୁଛନ୍ତି ଚାଲିଛି କି ପିଠା ମହାସପ୍ତାହ ତମର? ଡିନର, ଟିଫିନ୍, ବ୍ରେକଫାଷ୍ଟ ପିଠା ଦେଇ ଦେଉଛ ବାରମ୍ବାର। ପିଲାଙ୍କର ଖାଇବା ପିଇବା ସହିତ ଉତ୍ତମ ଲାଳନ ପାଳନ, ତା ସହିତ ସ୍ନେହ ମମତା ଓ ଶାସନ ସୃଷ୍ଟି କରିଥାଏ ଦେଶର ସୁଯୋଗ୍ୟ ସନ୍ତାନ। ହେଇ ଆଇଲା ଦେଖନ୍ତୁ ଆମ ଘରର ଛୋଟା ବିଲିଆ। ତାର ଦିନ ସାରା ସବୁ କାମ ଆମକୁ କରିଥାଏ ପରିଶାନ। ମିରରକୁ ଦେଖି ଲାଗିଲା ଯେମିତି ସବୁ କାମ ଭିତରେ ମୁଁ ତାକୁ ଅବହେଳା କରୁଛି, କିନ୍ତୁ ସିଏ ତ ମୋର ବହୁତ ଧ୍ୟାନ ରଖୁଛି। ଏଇଭଳି ଆମ ଜୀବନରେ ଅନେକ ମଣିଷ ଅଛନ୍ତି ଯେଉଁମାନେ ଗୁଣ୍ଡୁଚି ମୂଷା ପରି ଆମର ଉପକାର କରୁଛନ୍ତି। ତେଣୁ ତାଙ୍କୁ କେତେବେଳେ ଅବହେଳା କରିବା ଅନୁଚିତ। ଆଉ ଗୋଟେ ମା, ସ୍ତ୍ରୀ ଆଉ ବୋହୂ ଭୂମିକା ନିଭାଇବା ସହିତ ମୋର ଆଉ ଗୋଟେ ରୂପ ଅଛି। ମୁଁ ଜଣେ ଶିକ୍ଷିକା। ବିଭିନ୍ନ ଦାନ ମଧ୍ୟରେ ବିଦ୍ୟା ମଧ୍ୟ ଅଟେ ଏକ ମହତ ଦାନ। ଏଥିରେ କେବେ ନ କରିବା କୃପଣ। ଦେଖନ୍ତୁ ପ୍ରକୃତିର କି ବିଚିତ୍ର ସୃଷ୍ଟି। ଗୋଟିଏ ଫୁଲରେ ବି ଗଛଟି କେତେ ସୁନ୍ଦର ଦିଶୁଛି। ଘରକୁ ଫେରିଲା ପରେ ମୋ 3 ପିଲା ଜଗିଥାନ୍ତି ବାଟ ମୋର। ତାଙ୍କୁ ଦେଖିଦେଇ ଥକା ଆଉ ପରିଶ୍ରମ ମେଣ୍ଟିଥାଏ ମୋର ଦିନ ସାରାର। ମୁଁ ପାଇଛି ଏକ ବିରଳ ଜିନିଷ। କିଏ ଜାଣିଛ ସେଇଟା କିସ? ଦ୍ୱିପ୍ରହରରେ ଥିଲା ମା'ଙ୍କ ହାତ ରନ୍ଧା, ଯାହା ଖାଇ ଶାନ୍ତ ଆତ୍ମା ହେଲା ତ। ଶୋଇକି ଉଠି ପେଡ଼ା ଖିଆ ହୋଇଥିଲା, ଯାହାକି ଶରୀର ପାଇଁ ନିହାତି ଆବଶ୍ୟକ। ସାଇକେଲରୁ ପଡ଼ି ଖଣ୍ଡିଆ ଖାବରା ହୋଇଛି। ଦେଖନ୍ତୁ ନିଜେ କେମିତି ଡ୍ରେସିଂ କରିଦେଉଛି। କାରଣ ତା ବାପାଙ୍କ ପାଖରୁ ସେ ଏସବୁ ପରା ଶିଖିଯାଇଛି। ସେଥିପାଇଁ କୁହାଯାଏ ଶିଶୁ ଅନୁକରଣ ପ୍ରିୟ। ତମେ କିଛି କହିବା ବା ଶିଖେଇବା ଆଗରୁ ନିଜେ ତାକୁ ଆଗ କର। ଅତ୍ୟଧିକ